ଗୋଟେ ଲୋକ ଥରେ ସେ ଜାହାଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲା। ସେ ଜାହାଜଟି ମଝି ସମୁଦ୍ରରେ ବରଫ ଖଣ୍ଡରେ ମାଡ଼ ହୋଇ ଜାହାଜଟି ବୁଡ଼ିଗଲା। ବୁଡ଼ିଗଲା ପରେ ସମସ୍ତେ ସେ ଜାହାଜରେ ଯେତିକି ଲୋକ ବସିଥିଲେ, ସମସ୍ତଙ୍କ ଦେହାନ୍ତ ହୋଇଗଲା, ମାନେ ମରି ବି ଗଲେ ପାଣିରେ ବୁଡ଼ି। ଆଉ ଯେଉଁ ଲୋକଟା, ଗାଉଁଲି ଲୋକଟା ଯାଇଥିଲା, ସେ ଲୋକଟା କଷ୍ଟ କସରତ କରି କିଛି ବାଟ ପଳେଇଲା। ପଳେଇଲା ପରେ ଗୋଟେ ସମୁଦ୍ର ମଝିରେ ଭିତରେ ଗୋଟେ ଦ୍ୱୀପ ଥିଲା, ଆଉ ସେ ଦ୍ୱୀପରେ ଯାଇ ରହିଲା। ସେ ଦ୍ୱୀପ ପାଖରେ ଯାଇ ଲାଗିଲା। ଲାଗିଲା ପରେ ସେ ଦ୍ୱୀପକୁ ଯାଇ ରହିଲା। ରହିଲା ପରେ ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ସେ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋତେ କେହି ଆସନ୍ତୁ, ଏଠୁ ଉଦ୍ଧାର କରି ନେଇଯାଆନ୍ତୁ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ପୁଣି ମୋ ଗାଁକୁ ଫେରିଯିବାକୁ ଚାହୁଁଛି, ଯେ କେହି ବି ଜଣେ ଆସି ମୋତେ ଏଠି ଉଦ୍ଧାର କରନ୍ତୁ। ଭଗବାନଙ୍କୁ ଡାକି ଡାକି ଯେତେବେଳେ ଲୋକ ଜଣକ ନିରାଶ ହେଇଗଲା ପରେ ସେ ଆଉ ଭଗବାନଙ୍କୁ ଡାକିଲାନି। ଯାହା ଯେମିତି ଫଳମୂଳ ଖାଇ ବଞ୍ଚିଥିଲା ଆଉ ବଞ୍ଚି ଯାଇଥିଲା, ଆଉ ଭଗବାନଙ୍କୁ ନ ଡାକି ସେ କ'ଣ କଲା? ସେଠି ଗୋଟେ ଝୁପଡ଼ି ବନେଇଲା, ଗୋଟେ ଘର ବନେଇଲା। ଯେମିତି ସେମିତି କରି ଗୋଟେ ଘର ବନେଇଲା, ରହିଲା। ସମୁଦ୍ରରୁ ମାଛ ମାରି ଆଉ ଫଳମୂଳ ଖାଇ ଜଙ୍ଗଲରେ ବଞ୍ଚିଲା। ହଠାତ୍ ଦିନେ ସକାଳୁ ଉଠି, ସେ ତ ଡେଲି ଆଣିବ, ଡେଲି ଖାଇବ ନା, ଉଠି ଜଙ୍ଗଲକୁ ଚାଲି ଯାଇଥିଲା, କିଛି ଫଳମୂଳ ଆଣିଲେ ଖାଇବ। ଆଉ ବର୍ଷା ଆସିଲା, ହଠାତ୍ ବର୍ଷା ଆସିଲା, ବିଜୁଳି ମାରିଲା, ଘଡ଼ଘଡ଼ି ବିଜୁଳି ମାରିଲା, ଆଉ ତା ଘରଟା ବିଜୁଳିରେ ଜଳିଗଲା। ଜଳିଗଲା ପରେ ଲୋକ ଜଣକ ଆସିଲା, ଜଙ୍ଗଲରୁ ଫେରି ଆସିଲା, ବର୍ଷା ହେଲା ବୋଲି ଫଳମୂଳ ନେଇ ଫେରି ଆସିଲା। ଶୀଘ୍ର ଆସିଲା ବେଳକୁ ଦେଖିଲା ଯେ ତା ଘର ଜଳିଯାଇଛି। ସେଇଠୁ ସେ ଉପରକୁ ଚାହିଁ, ଲୋକ ଜଣକ ମନ ଦୁଃଖ କରି ଉପରକୁ ଚାହିଁ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଯେ ମୋର ବଞ୍ଚିବାର ସବୁ ଆଶା ମୁଁ ଛାଡ଼ି ଦେଇଥିଲି, ଛାଡ଼ିଦେଲା ପରେ ଯେ ମୋତେ କେହି ଉଦ୍ଧାର କରିବାକୁ ଆସିବେନି, ମୁଁ ଏଇଠି ବଞ୍ଚିବାକୁ ପଡ଼ିବ, ମୁଁ ଆଉ ମୋ ଘରକୁ ଫେରି ଯାଇପାରିବିନି। ମୁଁ ଗୋଟେ ଘରଟିଏ ତିଆରି କରିଥିଲି, ତାକୁ ବି ମୋ ପାଖକୁ ଛଡ଼େଇ ନେଲ, ଆଉ ମୁଁ ଏବେ ବଞ୍ଚିବି କେମିତି? ରହିବି କେଉଁଠି? ଖାଇବି କ'ଣ? ମୁଁ ତ ଯାହା ସଂଗ୍ରହ କରିଥିଲି ଜଙ୍ଗଲରୁ ସବୁ ଏ ଘରେ ରଖିଥିଲି, ତାକୁ ସବୁ ଛଡ଼େଇ ନେଲେ ପ୍ରଭୁ, ଆଉ ମୁଁ ଖାଇବି କ'ଣ? ବଞ୍ଚିବି କେମିତି? ଏମିତି ରାତି ହେଇଗଲା। ଲୋକ ଜଣଙ୍କ ଉପାସ ରହି ମନ ଦୁଃଖରେ ଶୋଇପଡ଼ିଲେ। ସକାଳୁ ଉଠିଲା ବେଳକୁ ଦେଖିଲା ସେ ଦ୍ୱୀପ ପାଖରେ ଗୋଟେ ଜାହାଜ ଲାଗିଛି। ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା, ଆଉ ସେ ଜାହାଜ ଭିତରକୁ ଚଢ଼ିଗଲା। ଚଢ଼ି ଯାଇ ସାରିଲା ପରେ ସେ କ୍ୟାପ୍ଟେନକୁ ଯାଇ, ଜାହାଜର କ୍ୟାପ୍ଟେନକୁ ଯାଇ ପଚାରିଲା ଲୋକ ଜଣକ, ମୁଁ ଏଠି ଅଛି ବୋଲି ଆପଣ ଜାଣିଲେ କେମିତି? ଆଉ ଏଠି ତ ମୁଁ ଅନେକ ଦିନ ହେଲା ରହିଲିଣି, ଆଉ ଉଦ୍ଧାର କରିବାକୁ ଆସୁନଥିଲେ, ଆଜି ହଠାତ୍ ଏଠିକି କେମିତି ଚାଲି ଆସିଲେ? କ୍ୟାପ୍ଟେନ୍ କହିଲେ, ସେ ଲୋକକୁ କହିଲେ, ଆମକୁ କାଲି ଫାୟାର ସିଗ୍ନାଲ୍ ହେଇଥିଲା ଏଇଠୁ। ଆଉ ସେ ଲୋକ ଜଣକ କହିଲା, ମୁଁ ତ କୌଣସି ସିଗ୍ନାଲ୍ ଦେଇନି। କି ମୋ ପାଖରେ କେମିତି କିଛି ସିଷ୍ଟମ୍ ବି ନାହିଁ, ଆପଣ ଜାଣିଲେ କେମିତି? କ୍ୟାପ୍ଟେନ୍ କହିଲେ, ଏଇଠୁ ତ ଫାୟାର୍ ସିଗ୍ନାଲ୍ ଯାଇଥିଲା ବୋଲି ଆମେ ଆସିଲୁ। ଏଠି କେହି ଜଣେ ଅଛନ୍ତି ଆଉ ବଞ୍ଚି ବିଛନ୍ତି। ଏଠି କେହି ମଣିଷ ନାହାନ୍ତି, ଆଉ ଫାୟାର୍ ସିଗ୍ନାଲ୍ ଗଲା କେମିତି? ଆମେ ଫାୟାର୍ ସିଗ୍ନାଲ୍କୁ ଦେଖି ଆମେ ଆସିଲୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ। ଲୋକ ଜଣକ ବୁଝିଗଲା ଯେ ଭଗବାନ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି, ଆମ ଘରକୁ ଫେରାଇ ନେବାକୁ ଚାହୁଁଛନ୍ତି। ଯେତେ କଷ୍ଟ ଆସିଲେ ବି ଆମେ ଏଇ କାହାଣୀରୁ ବୁଝିପାରୁଥିବେ ଆପଣ, ଆଉ ବୁଝି ନେବା ନିହାତି ଆବଶ୍ୟକ ଯେ ଯେତେବେଳେ କଷ୍ଟ ବିପଦ ମାଡ଼ି ଆସେ ତ ଆମେ ଭଗବାନଙ୍କ ଉପରୁ ଭରସା ତୁଟେଇ ଦିଅନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ରୂପେ କୌଣସି ନା କୌଣସି ଉପାୟ ବାହାର କରିଦେବେ। କୌଣସି ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯିବ ନା, ସେତେବେଳେ ଭଗବାନ କୌଣସି ନା କୌଣସି ଦ୍ୱାର ଖୋଲିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।